ଆମ ଜୀବନରେ କୌଣସି କାରଣରୁ ଯଦି ଆମେ ଟିକେ ଟିକେ କଥାରେ କ୍ରୋଧିତ ହେଇଯାଉଛନ୍ତି, କ୍ରୋଧର ବଶବର୍ତ୍ତୀ ହେଇ ଆମ ହିତାହିତ ଜ୍ଞାନକୁ ଆମେ ଭୁଲି ଯାଉଛନ୍ତି, ଅନେକ କିଛି ଭୁଲ କରି ପକାଉଛନ୍ତି, ଆମେ ଅନ୍ୟର କିଛି ବି କ୍ଷତି କରୁନାହାନ୍ତି। ଅନ୍ୟର କ୍ଷତି ତ ବହୁତ ପଛରେ ହେବ, ପ୍ରଥମେ ଆମେ ଆମ ନିଜର କ୍ଷତି କରୁଛନ୍ତି। ଯେଉଁ କ୍ରୋଧ ପାଇଁ ଆମ ଜୀବନରେ ଆମେ କ୍ଷତି କରୁଛନ୍ତି, ଯେଉଁ କ୍ରୋଧ ପାଇଁ ଆମ ଜୀବନରେ ଆମେ ଅଶାନ୍ତିକୁ ସାମ୍ନା କରୁଛନ୍ତି, ସେ କ୍ରୋଧ ଠାରୁ ଆମେ ଦୂରେଇ ରହିବା ଦରକାର। କ୍ରୋଧରୁ ମୁକ୍ତ ହେବା ପାଇଁ ଚେଷ୍ଟା କରିବା ଦରକାର। କ୍ରୋଧରୁ ତ ସମ୍ପୂର୍ଣ୍ଣ ମୁକ୍ତ ହୋଇପାରିବା ନାହିଁ, କିନ୍ତୁ କ୍ରୋଧକୁ ଗୋଟେ ସୀମା ଭିତରେ ଆମେ ରଖିବା ଦରକାର। ଯଦି ଆମ ଜୀବନରେ ଆମେ ଠିକ୍ ଅଛନ୍ତି, ଆମେ କ୍ରୋଧିତ ହେବାର କୌଣସି ଆବଶ୍ୟକତା ନାହିଁ। ଯଦି ଆମ ଜୀବନରେ ଆମେ ଠିକ୍ ଅଛନ୍ତି, ଆମେ କ୍ରୋଧିତ ହେବାର କୌଣସି ଆବଶ୍ୟକତା ନାହିଁ। ଯଦି ଆମ ଜୀବନରେ ଆମେ ଭୁଲ ଅଛନ୍ତି, କ୍ରୋଧ କରିବାର ଆମର ଅଧିକାର ନାହିଁ। ଆମକୁ କେହି ଅପମାନ କରିଦେଲେ ଆମେ କ୍ରୋଧିତ ହୁଅନ୍ତି, ଆମକୁ କେହି ଅସମ୍ମାନ କରିଦେଲେ ଆମେ କ୍ରୋଧିତ ହୁଅନ୍ତି, ଆମକୁ କେହି ନିନ୍ଦା କରିଦେଲେ ଆମେ କ୍ରୋଧିତ ହୁଅନ୍ତି, ଆମ ଇଚ୍ଛା ଅନୁସାରେ ଯେତେବେଳେ କିଛି କାର୍ଯ୍ୟ ହୁଏ ନା, ସେତେବେଳେ ଆମେ କ୍ରୋଧିତ ହୁଅନ୍ତି, ଆମ ଅହଙ୍କାରକୁ ଚୋଟ ଲାଗି